ନାଇଁ ନାଇଁ, ଏବେ ମାଣ୍ଡିଆରେ ପୂଜା ହେବ ବୋଲି କୁହାହେଇନି। ମାନେ ମାଣ୍ଡିଆରେ ପୂଜା କଲେ ବି ଭଲ ହେବ। ସିଏ ବି ଜଣେ, ସିଏ ବି ଗୋଟେ ଶସ୍ୟ, ସିଏ ବି ଖାଦ୍ୟ ଆମର। ଯେହେତୁ ମାଣ୍ଡିଆକୁ ବେଶୀ ଗୁରୁତ୍ୱ ଦିଆହେଉଛି, ପୂଜା କଲେ କିଛି ଅସୁବିଧା ନାହିଁ। ସେ ତ ପୁରା କହିନାହାନ୍ତି ଯେ ତୁମେ ଧାନ ଦେବ ନାହିଁ, କେବଳ ମାଣ୍ଡିଆ ଦେବ, ଏ କଥା ତ କହିନାହାନ୍ତି। ମାଣ୍ଡିଆଟା ଦେଲେ ବି ଚଳିବ। ସିଏ ବି ଧାନ କେଣ୍ଡା ଭଳି, ସିଏ ବି ଗୋଟେ ଶସ୍ୟ, ତାକୁ ଶସ୍ୟରେ ଧରା ହେଉଛି। ବିରୋଧୀ କହୁଛନ୍ତି ସଂସ୍କୃତି ପରମ୍ପରା ସବୁ ନଷ୍ଟ। ସିଏ ସଂସ୍କୃତି କରିଥିଲେ? ବିରୋଧୀ ସଂସ୍କୃତିକି ଜାବୁଡ଼ିକି ଧରିଛନ୍ତି। ଓଡ଼ିଶାରେ ଚାଷ ଅଛି? ଆପଣମାନଙ୍କୁ ମୁଁ ପଚାରୁଛି, ଓଡ଼ିଶାରେ ଚାଷ ଅଛି? ଆପଣମାନଙ୍କର ପିଲାବେଳେ ଆପଣ ଦେଖିଛନ୍ତି, ଆପଣଙ୍କ ଗାଁରେ ଆଳୁ ଚାଷ ହେଉଥିଲା। ମୁଁ ବି ଦେଖିଛି ଆଳୁ ଚାଷ ହେଉଥିଲା, ବିରି ମୁଗ ହେଉଥିଲା। ହେଉଛି? ବାଦାମ ଚାଷ ହେଉଥିଲା, ଆଉ ହେଉଛି? କିଛି ହେଉନାହିଁ। ସେ କହିପାରିବେ କାହିଁକି ହେଉନାହିଁ ବୋଲି? ଲୋକଙ୍କୁ ସେ ଏଭଳି ଭାବରେ ରାଜନୀତି କରେଇଲେ, ଲୋକମାନେ ରାଜନୀତି ଛଡ଼ା ଚାଷ କାମରେ ଆଉ କେହି ମନ ଦେଲେନି। ଗାଁ ଗାଁରେ ରାଜନୀତି ପଶିଲା, ଗାଁ ଗାଁରେ ରାଜନୀତି ପଶିଲା। ସେମାନେ କେହି ଆଉ ଚାଷ କଥାରେ ମନ ଦେଲେ ନାହିଁ। ସବୁବେଳେ ଯେଉଁଭଳି ଭାବରେ ସିଏ ନଷ୍ଟ କରିଛନ୍ତି, ତାକୁ ପୁନରୁଦ୍ଧାର କରିବା ଏ ସରକାରଙ୍କ ପକ୍ଷରେ କେତେ କାଟିକର ପାଠ। ବର୍ତ୍ତମାନ ବି ତାଙ୍କରି ଅଫିସର ମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ସରକାର କିଛି କରୁନାହିଁ ବୋଲି। ମୁଁ ତାଙ୍କୁ ଜବାବ ମାଗୁଛି, କିଏ କହିଲା ସରକାର କରୁନା ବୋଲି? ତମେ ଯେତିକି କିଳଙ୍କାରୀ କରିଛ, ତାକୁ ବନ୍ଦ କରିବା ଏତେ ସହଜ ନୁହଁ। ସେ ଚେଷ୍ଟା ଚଲେଇଛନ୍ତି କେମିତି ୟାକୁ ବନ୍ଦ କରିବେ ବୋଲି। ସମୟ ଦିଅ। ଚାଷର ଅଭାବ ପାଇଁ କ'ଣ ଧାନ କେଣ୍ଡାକୁ କାଟିକି ମାଣ୍ଡିଆରେ ନା ନା, ମୁଁ ସେ କଥା କହୁନାହିଁ। ମୋର କହିବା କଥା, ସିଏ ବି ତ ଗୋଟେ ଶସ୍ୟ ନା। ଯଦି ଏଇଟା ହେଉଛି ସେଣ୍ଟିମେଣ୍ଟର କଥା। ତମେ କରିବ କି ନ କରିବ, ତୁମକୁ ବାଧ୍ୟ କରିଛନ୍ତି କି ନାଇଁ? ତମେ ଧାନ କେଣ୍ଡାକୁ ଦେବନି, ମାଣ୍ଡିଆକୁ ଦେବ। ମାଣ୍ଡିଆ ଦେଲେ ଚଳିବ, ଯେହେତୁ ତାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି। ମାନେ ଯେମିତି ଏଇଟା ଭାତ ରୂପରେ, ସେ ବହୁତ ଜାଗାରେ ମାଣ୍ଡିଆକୁ ବି ଭାତ ରୂପରେ ଗ୍ରହଣ କରନ୍ତି। ଯଦି କରନ୍ତି, ତାକୁ ଦେଲେ ଚଳିବ। ସେ କଥା କହିଛନ୍ତି।